ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ welcome. ଆପଣମାନଙ୍କୁ ସମସ୍ତଙ୍କୁ ମାଣବସା ଗୁରୁବାରର ଅଭିନନ୍ଦନ। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର, ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଉ ଆମେ ଆପଣମାନେ ଆଗ ଭିଡ଼ିଓରେ ତ ଜାଣିଥିବେ, ଆମେ ସମସ୍ତେ ଗାଁକୁ ଆସିଛୁ। ଏପଟେ ସବୁ ଯେଉଁ ସକାଳ ଉଠି ପୂଜା ଫୂଜା କରିନେଲୁ। କରିସାରିଲା ପରେ ଆମେ ମନ୍ଦିର ପାଖ, ଘର ପାଖ ମନ୍ଦିର ଯେଉଁ ଅଛି, ମାଆଙ୍କ ମନ୍ଦିର, ମଙ୍ଗଳା ମନ୍ଦିର, ସେଠିକୁ ଆମେ ସମସ୍ତେ ମିଶିକି, ବୋଉ ଆଉ ଆମେ ଚାରି ଜଣ ତିନି ଜଣ ମିଶି ଯାଇଥିଲୁ ମନ୍ଦିର। ସେଠି ମାଆଙ୍କ ଦର୍ଶନ ସାରି ଟିକେ ଧୂପ ଲଗେଇ ଆମେ ସେଠୁ ପଳେଇ ଆସିଲୁ ଘରକୁ। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆମେ ଆଗଥର ଯେଉଁ ବ୍ୟସ୍ତରେ ଆସିଥିଲୁ, ଯେଉଁ ବଡ଼ବା ଆମର ଡେଥ୍ ହେଇଯାଇଥିଲା, ତ ଆମେ ଆମ ଘର ଦେଖେଇ ପାରିନଥିଲୁ। ଏ ଦେଖନ୍ତୁ, ଆମ ଘର କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ସେଥିପାଇଁ ଆମ ଘର ମାନେ ଭାବୁଥିବେ ଘର କିଛି ଝୋଟି ଚିତା ନାହିଁ, ସେଥିପାଇଁ ଟିକେ ଆମର ନାହିଁ, ଘର ଝୋଟି ଚିତା କୌଣସି ଲଗାଯାଇ ନାହିଁ। ଆଉ ଏପଟେ ଦେଖନ୍ତୁ, ଚଉରା ପୂଜା ବି ସକାଳ ସକାଳ ସାରି ଦେଇଥିଲି। ଏପଟେ ସବୁ ଘର ପୂଜା ସାରିକି ଆମେ ପଳେଇ ଯାଇଥିଲୁ। ଏବେ ଟିକେ ଫଟୋ ଫଟୋ ଉଠେଇ ନେଲୁ ଆମେ ତିନି ଜଣ ମିଶି। ତାପରେ ପଳେଇ ଆସିଲେ ଏବେ ଟିକେ ଖାଇବା ଆଡ଼େ ବନେଇବାରେ। ଆଉ ସକାଳ ଯେହେତୁ ସମସ୍ତେ ଖାଇବେ, ଆମେ ଖାଇବା ଯେହେତୁ ବାର ଅଛି, ଏଇଟା ବି ପିଆଜ ରସୁଣରେ। ଆପଣମାନେ ତ ଜାଣିଥିବେ, ମାଣବସା ଗୁରୁବାର ମାନେ ସବୁ ଏଇଟା ଗୋଟେ ନିରାମିଷ ଘାଣ୍ଟ, ଯେଉଁ ଆମର ଏପଟେ ଯେଉଁ ଗୁଆରଖି କୁହନ୍ତି ନା, ସେଇଟା ଆମେ ଏବେ କାଟି ନେଇଛୁ। ସବୁ ପରିବା ସବୁ କାଟି ନେଇ ଏପଟେ ସବୁ ସିଝେଇକି ତାକୁ ଦିଦି ଏପଟେ ତାକୁ ବସେଇ ନେଲେ ବନେଇବାରେ। ଆଉ ସିଏ ଏପଟେ ତରକାରୀ ରାନ୍ଧିବେ, ତାପରେ ଆମେ ସେପଟେ ମୁଁ କିଛି ନଡ଼ିଆ କରିକି ବୋଉ ପାଖକୁ ଯାଇ ସେଠି ବୋଉ ପାଖରେ ଟିକେ ରାନ୍ଧିବାରେ ତାଙ୍କୁ ଟିକେ ହେଲ୍ପ କଲି। ଏପଟେ ଦୁଇ ଜଣ ରହିଲେ, ଆମେ ସେପଟେ ଦୁଇ ଜଣ ରହିକି, ଯେହେତୁ ଜଲ୍ଦି ଜଲ୍ଦି ହେଇଯିବ, ସମସ୍ତେ ସକାଳ ଉଠିଲେ ଖାଇବେ। ଆଉ ଆପଣମାନଙ୍କର ଯେଉଁ ରେସିପିଟି ଯଦି ଦରକାର, ଆମେ ସର୍ଟ କ୍ଲିପ୍ ମାଧ୍ୟମରେ ଜଣାଇଦେବୁ। ଆଉ ଦେଖନ୍ତୁ, ଏ ଇଏ ହେଉଛି କୁଙ୍କୁଡ଼ି। ଆମ ଆଡ଼େ ତ ଏକୁ କୁଙ୍କୁଡ଼ି ବୋଲି କହୁ, ଆପଣମାନେ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ କହିବେ। ଏପଟେ ଆମେ ଆଣ ପ୍ରଥମେ ପ୍ରସ୍ତୁତ କରିନେଇଥିଲୁ। କୁଙ୍କୁଡ଼ି ଆଉ ଚାଉଳ ମେଥି ଦେଇ ବରକେଇ ନେଇଥିଲୁ। ତାପରେ ଏବେ କିଛି ନଡ଼ିଆ ପକେଇ ସେଥିରେ ବୋଉ ତାକୁ ଘୋଡ଼େଇ ଦେଲେ। ଆସିଗଲୁ ଆମେ ଟିକେ, ଯେହେତୁ ପିଠା ସବୁ ବନାଯିବ, ଚୁଲି ପାଖରେ ବନେଇ ନେବା। ଆଉ ବୋଉ ତାକୁ ଭଲ ଭାବରେ ତାକୁ ଟିକେ ପ୍ରସ୍ତୁତ କରିନେବେ, ଯେହେତୁ ସିଏ ପିଠାଟା ସିଏ ବହୁତ ଭଲ ବନାନ୍ତି ଆମଠୁ। ତେଣୁ ସିଏ ଆସିଗଲେ ପିଠା ପାଖକୁ, ମୁଁ ତାଙ୍କ ପାଖରେ ଟିକେ ଛୋଟ ମୋଟ ସାହାଯ୍ୟ କରିଦେଲି। ଆଉ ଯେଉଁ ମାଟିରେ ବନାଯାଏ, ଆମ ଆଡ଼େ ତ ଏହାକୁ ତେଲାଣି କୁହନ୍ତି, ଆପଣମାନେ କ'ଣ କୁହନ୍ତି ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଜଲ୍ଦି ଜଲ୍ଦିରେ ଆମେ ସବୁ ବନେଇ ନେବା। ଆଉ ଯେହେତୁ କୁନୁ ତ ଉଠିଗଲାଣି ଦେଖିଥିବେ, ଆଉ ଗୁନୁ ଉଠିନି। ଏବେ ଗୁନୁ ଉଠିଲେ ସିଏ ବି ଖାଇବ, ସେଥିପାଇଁ ସବୁ ପ୍ରସ୍ତୁତି ଚାଲିଛି। ଗାଁର ଶୀତୁଆ ପାଗକୁ ପିଠା କି ମଜା! କ'ଣ କରିବା, ବାହାରେ ରହିଲେ ତ କିଛି ବି ଏସବୁ ମିଳିପାରୁନି। ଗାଁକୁ ଆସିଲେ ସବୁ ପନିପରିବାରେ ଲାଗିପଡ଼ିଲୁ ଆଉ ଖାଇବୁ। ଦେଖନ୍ତୁ କେତେ ସୁନ୍ଦର ଆମର ପିଠାଟା ଫୁଲିଗଲା, ବହୁତ ଆଗକୁ ବନେଇ ନେଲେ। ଦେଖନ୍ତୁ ଆମ କୁନୁ ଗୁନୁ ତାୱାଟାକୁ କେମିତି ଭାଙ୍ଗି ଦେଇଛି, କେମିତି ଷ୍ଟାଇଲରେ। ସିଏ ବହୁତ ଦୁଷ୍ଟ ଥିଲା ନା, ଏମିତି ଗୋଟେ ଗୋଟେ କରି ବୋଉ ଆମର ବହୁତ ସାରା ପିଠା ନେଇ ବନେଇ ନେଇ ସାରିଲେନି। ଆଉ ଆମେ ତିନି ଜଣ ଏପଟେ ବସିଗଲୁ ଖାଇବା ପାଇଁ। ଯେହେତୁ ବୋଉ କହିଲେ ଏବେ ଟିକେ ସିଏ ଖାଇବେନି, ଆମେ ବନେଇ ବସିଗଲୁ ଖାଇବା ପାଇଁ। ଆଉ ନମସ୍କାର, ଜୟ ଜଗନ୍ନାଥ।